ଜୟ ଜଗନ୍ନାଥ। ମୁଁ କଳ୍ପନା ଖୁଣ୍ଟିଆ, ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛୁ। ଏଠି ଯେଉଁ ଭାଇ ଭଉଣୀମାନେ ଆପଣ ମୋ ପଛରେ ସବୁ ଦେଖୁଛନ୍ତି, ସେମାନେ ଓଡ଼ିଶା ସାରା ସିଲେକ୍ଟେଡ୍, ପ୍ରୋଭିଜନାଲି ସିଲେକ୍ଟେଡ୍ ଫରେଷ୍ଟ ଗାର୍ଡ, ଫରେଷ୍ଟର ଆଉ ଏଲ୍ଆଇର କ୍ୟାଣ୍ଡିଡେଟ୍ସ ସମସ୍ତେ। ବିଭିନ୍ନ କିଏ କୋରାପୁଟରୁ ଆସିଛି, କିଏ ମାଲକାନଗିରିରୁ ଆସିଛି, କିଏ ସମ୍ବଲପୁରରୁ ଆସିଛି। ତ ବହୁତ ଡିଷ୍ଟାନ୍ସ, ମାନେ ଟ୍ରେନରେ, ବସ୍ରେ ବହୁତ ହଇରାଣ ହେଇକି ଆସିଛନ୍ତି। ତ ଯୋଉ ଇସ୍ୟୁ ନେଇକି ଆସିଛନ୍ତି, ଆମେ ଏଇଟାକୁ ତୃତୀୟ ବାର ହେଇଗଲା ଯେ ଆମର ଫିଜିକାଲ ଡେଟ୍ ପବ୍ଲିଶ କରାଯାଉ। ତ ଏଠି ଯୋଉ ଆମର କମିଶନ ସବୁ ଅଛନ୍ତି ବା ସରକାରୀ ଅଫିସର ସବୁ ଅଛନ୍ତି, ସେମାନେ ସବୁ ଏସି ଭିତରେ ଶୋଇବା ପାଇଁ ବୋଧେ ଚାକିରି କରିଛନ୍ତି। ଆମର ସମସ୍ୟାର ସମାଧାନ କ'ଣ ପାଇଁ ବାହାର କରାଯାଉ ନାହିଁ? କ'ଣ ଏଇଟା କର୍ଣ୍ଣପାତ ହଉନି ତାଙ୍କର? ଆମର କ'ଣ ଆବାଜ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ? ଆମର ବିକଳ କ୍ରନ୍ଦନ ତାଙ୍କ ପାଖରେ କ'ଣ ପହଞ୍ଚି ପାରୁନାହିଁ? ଆମେ ଯୋଉ ଇଞ୍ଜୁରି ହଉଛୁ ଡେଲି 4 କିଲୋମିଟର, 5 କିଲୋମିଟର, ଭାଇମାନେ 25 କିଲୋମିଟର ଅଛି ତାଙ୍କର। ତ ଡେଲି ପ୍ରାକ୍ଟିସ ନ କଲେ ତ ଏକା ସାଙ୍ଗରେ ସେମାନେ ଚାଲିପାରିବେନି। ତ ଆମେ ଡେଲି 5-6 କିଲୋମିଟର ଜଙ୍ଗଲ ରୋଡରେ ଚାଲୁଛୁ ଏକା ଏକା। ତ ସେଠି ମଧ୍ୟ ଆମର ଜୀବନ ପ୍ରତି ଭୟ ଅଛି। ତ ସେଠି ଯୋଉ ଜଙ୍ଗଲରେ ଏବେ ବାଘ, ଭାଲୁ, ହାତୀ ଏଇ ସବୁ ମୃତ୍ୟୁବରଣ କରୁଛନ୍ତି, ସେଥିପାଇଁ ମଧ୍ୟ ସରକାର ଚିନ୍ତିତ ଅଛନ୍ତି। ତ ଆମମାନଙ୍କୁ ନିଯୁକ୍ତି ଦେଲେ ସିନା ଆମେ ତାର ସୁରକ୍ଷା କରିବୁ। ଆମକୁ ନିଯୁକ୍ତି କାହିଁକି ଦିଆଯାଉ ନାହିଁ? ଦେଢ଼ ବର୍ଷ ବିତିଗଲାଣି। 2023 ନଭେମ୍ବରରେ ନୋଟିଫିକେସନ ଆସିଥିଲା। ଏବେ ଡିସେମ୍ବର 2024 ଚାଲିଲାଣି, ଆମର ଅଧା ବି ପ୍ରୋସିଜିଅର କମ୍ପ୍ଲିଟ୍ ହେଇନି। ଆମର ରିଟିନ୍ ସରିକି ପ୍ରୋଭିଜନାଲ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ବାହାରି ନାଁ ବାହାରି ପଡ଼ିଛି, କିନ୍ତୁ ଆମର ଫିଜିକାଲ ଡେଟ୍ ବାହାରି ପାରୁନାହିଁ। ଏଇ ଭିତରେ କ'ଣ ତାଙ୍କର ଅସୁବିଧା ହେଉଛି, ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ। ଆଉ ଆଜି ଆମକୁ ଆମ ନ୍ୟାଯ୍ୟ ହକ୍, ଯୋଉଥିପାଇଁ ଆମେ ସାରା ଘର ପରିବାରକୁ ଛାଡ଼ିକି ଆସିଛୁ, ମୋ ନିଜର କର୍ମ ଧନ୍ଦା ସବୁ ଛାଡ଼ିକି ଆସିଛି, ତ ସେଇ ସବୁର ଅନ୍ତ ଘଟୁ। ଆମକୁ ଫିଜିକାଲ ଡେଟ୍, ଗୋଟେ ପର୍ଟିକୁଲାର ଡେଟ୍ ମେନସନ୍ କରିକି ଆମକୁ ଦିଆଯାଉ। ଆମକୁ ଆଜି ଦେଲେ ଆମେ ଏଠୁ ଉଠିବୁ, ନହେଲେ ଉଠିବୁ ନାହିଁ। ହଁ, ଡବଲ ଇଞ୍ଜିନ ସରକାର, ଏଇଟା ଗୋଟେ ମତେ ଲାଗୁଛି ଗୋଟେ ବୋଧେ ବ୍ୟଙ୍ଗ ସୃଷ୍ଟି କରୁଛି କି ଡବଲ ଇଞ୍ଜିନ ସରକାର? କାମ ତ ସିଙ୍ଗି ମାନେ ଇଞ୍ଜିନ ବୋଧେ ଖରାପ ହେଇଯାଇଛି। ସିଙ୍ଗିଲ ଇଞ୍ଜିନ ଯେତେବେଳେ ନବୀନ ବାବୁ ଥିଲେ, ବୋଧେ ମତେ ଲାଗୁଛି ତା ସରନ୍ତାଣି। କାହିଁକିନା ଆମ ପଛରେ ଯୋଉ ବାହାରି ଥିଲା ଯୋଉମାନଙ୍କର, ସେମାନେ ରିକ୍ରୁଟମେଣ୍ଟ ପାଇସାରିଲେଣି। କିନ୍ତୁ ଆମର ନା କିଛି କେସ୍ ହେଇଛି, ପୋଲିସ କେସ୍ ହେଇଛି, ନା କିଛି ହାଇକୋର୍ଟରେ କେସ୍ ଚାଲିଛି। ଆମର କିଛି ବି ଇସ୍ୟୁ ନାହିଁ। ଆମର ଖାଲି ଗୋଟେ ଇସ୍ୟୁ ଯେ ଯୋଉମାନେ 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 ପାଇନଥିଲେ, ଯୋଉମାନେ ଅନସିଲେକ୍ଟେଡ୍, ସେମାନେ କହିଛନ୍ତି ଯେ ଏଇଟାକୁ ଆମର କିଛି ଇନଭେଷ୍ଟିଗେସନ କରାଯାଉ। ସେଇଟା କେତେ ଦିନର କଥା? ଗୋଟେ ମାସ ଭିତରେ ହେଇପାରିବ? 7 ମାସ ଲାଗିବ? ଗୋଟେ ବର୍ଷ ଲାଗିବ? ତ ଆମର ଆମକୁ କାହିଁକି ଏତେ ହଇରାଣ କରାଯାଉଛି? ଆମକୁ କହିଦିଆଯାଉ ଯେ ଆମକୁ ଚାକିରି ଦିଆଯିବ ନାହିଁ। ଆମେ ଆପଣ ଆ ପୂର୍ବରୁ ଅନେକ ବାର ଏଠିକି ଆସିଲେଣି। ଛୁଆ ଛୁଆ ପାଠ ପଢିବ, ତା କଥା ବୁଝିବେ ନା ଆପଣ ଚାକିରି? ତ ଦେଖନ୍ତୁ, ଆମ ଘରେ ପରିବାରରେ ସମସ୍ତେ କହୁଛନ୍ତି ଯେ ମା ପାଠ ପଢିବ ନା ଝିଅ ପାଠ ପଢୁଛି? ମୋର ଗାଦି ଗାଦି ବହି ଥୁଆ ହେଇଛି। ତ ମୋ ଝିଅକୁ ପଢେଇବି, ଗୋଟେ ଭଲ ମଣିଷ କରିବି, ନା ମୁଁ ଗୋଟେ ଚାକିରି କରିସାରିଲା ପରେ ଗୋଟେ ଟେନସନ ଶୂନ୍ୟ ହେଇକି ମୁଁ ତା ଭବିଷ୍ୟତ ତିଆରି କରିବି? ଏଇ ସରକାର ଆମ ଭବିଷ୍ୟତ ସହିତ କାହିଁକି ଖେଳୁଛି? ଆମକୁ କାହିଁକି ନ୍ୟାୟ ଦିଆଯାଉ ନାହିଁ? ଆମକୁ ଯଥାଶୀଘ୍ର ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛୁ, ଆମ କଷ୍ଟକୁ ହୃଦୟଙ୍ଗମ କରାଯାଉ। ଆମକୁ ଜଲ୍ଦି ଫିଜିକାଲ ଡେଟ୍ ପବ୍ଲିଶ କରାଯାଉ, ଆମକୁ ଜଏନିଂ ଦିଆଯାଉ। ଆମେ ପାଠ ପଢିଛୁ ବହୁତ କଷ୍ଟ କରି। ବାପା ମା, ସାହି ପଡ଼ିଶା ସବୁବେଳେ ପଚାରୁଛନ୍ତି, ତମ ଚାକିରି, ତମ ଝିଅ ପରା ଚାକିରି ପାଇଛି, କେବେ ଚାକିରି ପାଇବ, କାହିଁ କିଛି କିଛି ପୋଷ୍ଟିଂ ନା, ମିଛଟାରେ ଠକୁଥିବ, କିଛି ହେଇନଥିବ। ଏଇ ସବୁବେଳେ ଆମେ ଜୋକିଂର ପରିସ୍ଥିତି। ଆମେ ସୁଇସାଇଡ୍ କରିବୁ ଆଜ୍ଞା, ଯଦି ଆମକୁ କିଛି ନ କରାଯାଏ।